ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇ ପାଇଁ ଆଜି ମା' ସମଲେଇଙ୍କ ଠାରେ ନବାନ୍ନ ଲାଗି କରାଯାଇଛି। ନିର୍ଦ୍ଧାରିତ ଲଗ୍ନ ଏବଂ ସମୟ ଅନୁସାରେ ମା' ସମଲେଇଙ୍କ ଠାରେ ନବାନ୍ନ ଲାଗି କରାଗଲା ପରେ ବର୍ତ୍ତମାନ ସୁନ୍ଦରଗଡ଼ ସହରରେ ସମସ୍ତେ ଘରେ ଘରେ ନୂଆ ଖାଇବେ। ପ୍ରଥମେ ନବାନ୍ନ ଲାଗି କଲା ପରେ ରାଜପରିବାର ଆସିକି ମା' ସମଲେଇଙ୍କର ଦର୍ଶନ କରିଛନ୍ତି ଏବଂ ତାପରେ ବର୍ତ୍ତମାନ ସାରା ସୁନ୍ଦରଗଡ଼ ସହରରେ ସମସ୍ତେ ମିଳିମିଶିକି ଘରେ ଘରେ ନୂଆ ଖାଇବେ। ସୁନ୍ଦରଗଡ଼ବାସୀକେ ସମସ୍ତଙ୍କେ ମୁଇଁ ନୂଆଖାଇ ଜୁହାର କରୁଛେ। ସମସ୍ତଙ୍କେ ଅଭିନନ୍ଦନ ଜଣଉଛେ, ଶୁଭେଚ୍ଛା ଜଣଉଛେ। ମା ଆଜି ମା' ସମଲେଇଶ୍ରୀଙ୍କ ମନ୍ଦିରରେ ମୁଇଁ ଆସିଥାଏ ଦର୍ଶନ ପାଇଁ। 8:30 ବେଳେ ଆମ ନବାନ୍ନ ଭୋଗ ଲାଗିଗଲାନ। ଏବେ ଆମେ ସମସ୍ତେ ଘରକେ ଯାଇକିରି ଘରେ ସମସ୍ତେ ପୂଜା ପାଠ କରିକିରି ସମସ୍ତେ ଏକାଠି ବସିକି ନୂଆ ଖାଇମୁ। ଏଇଟା ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ଆଏ, ଗଣପର୍ବ ଆଏ। ବାକି ଏବେ ଯେ COVID-19 ଲାଗି ଟିକେ କଟକଣା ରହିଛି, ସେଥିର୍ଲାଗି ଭକ୍ତମାନଙ୍କ ମନରେ ଟିକେ ଉଲ୍ଲାସ କମ୍ ଦେଖ୍ବାକେ ପାଉଛେ। ବାକି ତାପରେ ବି ନୀତି ନିୟମଟା ତ ହେବା, ପୂଜା ପ୍ରସାଦ ତ ହେବା, ତ ସେଥିର୍ଲାଗି ସମସ୍ତେ ନିଜର ଘରେ ଘରେ ଥାଇକିରି ଏଇ ପର୍ବକେ ମନଉଛନ୍। ସେଥିର୍ଲାଗି ମାଆ ପାଶେ ମୁଇଁ ପ୍ରାର୍ଥନା କରୁଛେଁ ଯେ ସମସ୍ତଙ୍କର ମଙ୍ଗଲ ହଉ, ସମସ୍ତଙ୍କେ ମୁଇଁ ଶୁଭେଚ୍ଛା ଦଉଛେଁ। ସମସ୍ତଙ୍କେ ନୂଆଖାଇ ଜୁହାର। ଆଜି ତ ନୂଆଖାଇ ଏ ସମସ୍ତେ ଜାଣୁଛନ୍, ଆଉ ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ ପର୍ବ। ବାକି କୋଭିଡ଼ ଲାଗି ଟିକେ ଆଜି ଭିଡ଼ ନାଇଁନ ମନ୍ଦିରରେ, ସେଥିର୍ଲାଗି ମାନେ ମନଟା ବି ଭଲ ନାଇଁ ଲାଗ୍ବାର ସବକର୍ ଲାଗି ଟିକେ ଇଏ ଲାଗୁଛେ। ଆଉ ଏଛେନ୍ ଘରକେ ଯାଇକିରି ଫେର୍ ଭୋଗ ଲଗା ହେବା, ଆଉ ତାପରେ ସମସ୍ତେ ଏକାଠାନେ ବସିକିରି ଖାଇମୁ, ଆଉ ସବୁ ଚାଲିଛି ଏନ୍ତା। ଆଉ ଜୟ ମା ସମଲେଇ। ପ୍ରତ୍ୟେକ ବର୍ଷ ଯେମିତି ଆମର ପଣ୍ଡିତ ମହାସଭା, ସୁନ୍ଦରଗଡ଼ ଜିଲ୍ଲାର ପଣ୍ଡିତ ମହାସଭା ଲଗ୍ନ ଧାର୍ଯ୍ୟ କରେ, ଯେମିତି ରାଜାଙ୍କର ଏବଂ ମା' ସମଲେଇଙ୍କର ଲଗ୍ନରେ ବାହାର କରିକି ଆମର ଠିକ୍ 8:30 ସମୟରେ ଆମର ଏଥର ଲଗ୍ନ ବାହାରିଥିଲା। ଏବଂ ଠିକ୍ 8:30 ସମୟରେ ନିୟମ ହିସାବରେ ଯେମିତି ଆମର ନିୟମ ପାଳନ କରାଯାଏ, ସେହି ହିସାବରେ 8:30 ସମୟରେ ମା' ସମଲେଇଙ୍କ ଠାରେ ଆମର ନବାନ୍ନ ଲାଗିହେଲା। ଏବଂ ତାପରେ ପରେ ସୁନ୍ଦରଗଡ଼ ରାଜମାତା ଆସି ତାଙ୍କର ଦର୍ଶନ କଲେ। ତାପରେ ବର୍ତ୍ତମାନ ଜନସାଧାରଣଙ୍କ ଦର୍ଶନ ପାଇଁ ଛଡ଼ାଯାଇଛି, କିନ୍ତୁ ଦୁଃଖ ଲାଗୁଛି ଆଜି ଆଜି ଯେଉଁଠି ହଜାର ହଜାର ଲୋକ ଥାଆନ୍ତି, ଆଜି ମାତ୍ର 10-15 ଜଣରେ ଆଜି ମନ୍ଦିରରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଠିଆ ହୋଇଛନ୍ତି। ଏ କରୋନା ପାଇଁ ସମସ୍ତଙ୍କ ମନରେ ଦୁଃଖ ରହିଛି, କିନ୍ତୁ ଯେହେତୁ ନୂଆଖାଇ ଗୋଟେ ଗଣପର୍ବ, ସମସ୍ତେ ପାଳନ ବାଧ୍ୟ ହୋଇକରି କରୁଛନ୍ତି। ଆଜିର ପବିତ୍ର ଦିବସରେ ମୁଁ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ, ସମସ୍ତଙ୍କୁ, ତା ଓଡ଼ିଶାବାସୀଙ୍କୁ, ପଶ୍ଚିମ ଓଡ଼ିଶାର ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଓ ମୁଁ ନୂଆଖାଇ ଜୁହାର କହୁଛେଁ। ଏବଂ ମା' ସମଲେଇଙ୍କ ଠାରେ ପ୍ରାର୍ଥନା ଯେ ଏ ଓଡ଼ିଶାକୁ, ଏ ସମଗ୍ର ଜଗତକୁ କରୋନାରୁ ରକ୍ଷା କରନ୍ତୁ, ଏଇଟା ହିଁ ମାଆଙ୍କ ସାରେ ମୋର ପ୍ରାର୍ଥନା। ମନ୍ଦିର ବର୍ତ୍ତମାନ ତ COVID-19 ଚାଲିଛି, ସେଥିପାଇଁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ନବାନ୍ନ ଇଏଟା ଲାଗି କଲୁ। ଏବଂ ସୁନ୍ଦରଗଡ଼ ସମଲେଶ୍ୱରୀଙ୍କର ହେଉଛି ତୁଲା ଲଗ୍ନ, ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା ସେତେବେଳେ ତୁଲା ଲଗ୍ନ ଥିଲା, ଏବଂ ବର୍ତ୍ତମାନ ରାଜା ସମରେନ୍ଦ୍ର ଶେଖରଦେଙ୍କର ରାଶି ହେଉଛି କୁମ୍ଭ। ସେଇ ଦୁଇଟା ଲଗ୍ନ ଏବଂ ରାଶିକୁ ନେଇକି ତାଙ୍କର ଲଗ୍ନଟା ସ୍ଥିର ହେଲା 8:30 ସୁନ୍ଦରଗଡ଼ ସମଲେଇ ମନ୍ଦିରରେ ଦେବା ପାଇଁ। ଏବଂ ଆମେମାନେ COVID-19 ମେଣ୍ଟେନ୍ କରିକିରି ଆମେ ସମଲେଇ ମାଆଙ୍କ ଠାରେ ନବାନ୍ନ ଲାଗି କଲୁ। ଏବଂ ବର୍ତ୍ତମାନ ଦେଖୁଛୁ ଯେ ଲୋକେ ବି ବହୁତ ଆସୁଛନ୍ତି ମନ୍ଦିର ଖୋଲା ହେବା ଦ୍ୱାରା, ଏବଂ ଉତ୍ସାହର ସହିତ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି ମାଆଙ୍କୁ। ଆମେ ପ୍ରତିବର୍ଷ ପରି ନୂଆ ଖାଉ ମାଆ ସମଲେଇରେ, ଆମର ସବୁ ନବାନ୍ନ ଲାଗେ, ତାପରେ ଆମେ ଘରକେ ନେଇକିରି ନୂଆ ଖାଉ। ଆମର COVID-19 ଆମର ଯେପରି କଟକଣା ଜାରି କରାହେଇଛି, ଆମେ ଟ୍ରଷ୍ଟ ବୋର୍ଡ଼ ଆମେ ସମସ୍ତେ ରହିକି ଜଣେ ଜଣେ କରି ଭଗବାନ ପାଖକୁ ଆମେ ଛାଡ଼ୁଛୁ, ମା' ସମଲେଇ ପାଖକୁ। ସେମାନେ ଦର୍ଶନ କରିକିରି ତାଙ୍କର ନବାନ୍ନ ଭୋଗ ଲଗେଇକିରି ତାଙ୍କୁ ଘରକୁ ନେଉଛନ୍ତି। ସେମାନେ ଘରେ ଆରାମସେ ସେମାନେ ତାଙ୍କର ନବାନ୍ନ ସମସ୍ତେ ବସେଇକିରି ଖାଉଛନ୍ତି। ଆଉ ଆମର COVID-19 ଯେଉଁ ଆମର କଟକଣା ଜାରି କରାହେଇଛି, ସେ କଟକଣାରେ ଆମେ ନିୟମ ପାଳନ କରିକିରି ଆମେ ଏଇ କରୁଛୁଁ। COVID-19 କଟକଣା ମଧ୍ୟରେ ମା' ସମଲେଇଙ୍କ ଠାରେ ନବାନ୍ନ ଲାଗି କରାଯାଇଛି, ଏବଂ ବର୍ତ୍ତମାନ ମାଆଙ୍କ ଠାରେ ନବାନ୍ନ ଲାଗି କରାଗଲା ପରେ ଘରେ ଘରେ ନୂଆ ଖାଇବେ, ଏବଂ ତାପରେ ଜୁହାର ଝକାର ହୋଇକି ଆନନ୍ଦ ଉଲ୍ଲାସରେ ନୂଆ ନୂଆଖାଇ ପାଳନ କରିବେ।